10 ଏକରର ପରିସୀମା, ଅଟକିଛି 34ଟି ଟ୍ରେନ୍, 25ଟି ଇଞ୍ଜିନ୍, ଲକ୍ଡାଉନ୍ ପାଇଁ ପୂରା ଠପ୍ ପୁରୀ ରେଳ ଷ୍ଟେସନ୍। ପୂରା ଅଞ୍ଚଳର ସୁରକ୍ଷା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି, ଆଉ ପରିସ୍ଥିତିର ଫାଇଦା ଉଠାଇ କାଳେ କିଏ କିଛି ଅଘଟଣ ଘଟାଇବ ସେଥିପାଇଁ ସତର୍କ ଆର୍ପିଏଫ୍, ନିଆଯାଇଛି ଡ୍ରୋନ୍ର ସହାୟତା। ଆକାଶମାର୍ଗରୁ ଷ୍ଟେସନ୍ରେ ପ୍ରତିଟି ଗତିବିଧି ଉପରେ ନଜର ରଖିଛି ଡ୍ରୋନ୍। ଲକ୍ଡାଉନ୍ ପାଇଁ ସୁନସାନ ରାସ୍ତାଘାଟ, ଖାଙ୍କା ରେଳ ଷ୍ଟେସନ, ଏ ଦୃଶ୍ୟ ହେଉଛି ପୁରୀ ରେଳ ଷ୍ଟେସନର। ଲକ୍ଡାଉନ୍ ପରଠାରୁ ଏଠାରେ ଅଟକି ରହିଛି 25ଟି ଇଞ୍ଜିନ୍ ଓ 34ଟି ଟ୍ରେନ୍। ପୁରା ଷ୍ଟେସନ ସିସିଟିଭି ସର୍ଭେଲାନ୍ସରେ ଥିଲେ ମଧ୍ୟ 10 ଏକର ପରିସୀମା ଅଞ୍ଚଳକୁ ଜଗିବା ସେତେଟା ସହଜ ନୁହେଁ। ଜନଶୂନ୍ୟ ଷ୍ଟେସନରେ କାଳେ କିଏ କେଉଁଠି ପଶି ଅଘଟଣ କରିବ ସେଥିପାଇଁ ଆକାଶମାର୍ଗରୁ ନଜର ରଖିଛି ଡ୍ରୋନ୍। ସବୁ ପ୍ଲାଟଫର୍ମ, ଟ୍ରାକ୍ ଓ ଷ୍ଟେସନ ପରିସରରେ ଥିବା ଟ୍ରେନ୍ଗୁଡ଼ିକୁ ତନ୍ନତନ୍ନ କରି ଯାଞ୍ଚ କରାଯାଇଛି। ଆର୍ପିଏଫ୍ ଇନ୍ସପେକ୍ଟର ଅନିଲ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡ୍ରୋନ୍ ସାହାଯ୍ୟରେ ପୁରା ଷ୍ଟେସନକୁ ସକାଳୁ ସଞ୍ଜ ଯାଇ ଛାନଭିନ୍ କରାଯାଉଛି। ଏଠି ପୁରୀରେ ଡ୍ରୋନ୍ ସର୍ଭିଲାନ୍ସ ହେବ। ଡ୍ରୋନ୍ ସର୍ଭିଲାନ୍ସରେ ଆମ ଦେଖୁଛି କି ଯେ ପୁରୀ ISS ଷ୍ଟେସନ୍ ଅଛି, ଇଣ୍ଟିଗ୍ରେଟେଡ୍ ସିକ୍ୟୁରିଟି ସିଷ୍ଟମ୍ ଅଛି, ସେଠି ଏଣ୍ଟାୟର ଷ୍ଟେସନ୍ CCTV କଭର୍ ଅଛି। ତାପରେ ବି କିଛି ଏରିଆ ଏମିତି ରହୁଛି ଯେଉଁଠି CCTV କଭର୍ ରହୁନାହିଁ, ତ ୱିଦାଉଟ୍ ୱେଷ୍ଟିଂ ଅଫ୍ ମ୍ୟାନ୍ ପାୱାର ସେ ଆମ ମତଲବ ବେଟର ସର୍ଭିଲାନ୍ସ କରିପାରିବେ, ସେଥିପାଇଁ ଏଠି ଯେ ଡ୍ରୋନ୍ ସର୍ଭିଲାନ୍ସ ଏବେ ଚାଲିଛି। କେବଳ ପୁରୀ ନୁହେଁ, ଖୋର୍ଦ୍ଧା ରୋଡ୍ ଡିଭିଜନ ଅଧୀନରେ ଥିବା ସବୁ ଷ୍ଟେସନରେ ଡ୍ରୋନ୍ ସାହାଯ୍ୟରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଆରମ୍ଭ ହୋଇଛି। ପୁରୀ ଷ୍ଟେସନରେ 2 ଦିନ ହେଲାଣି ଉଡ଼ୁଛି ଡ୍ରୋନ୍, ସ୍ୱତନ୍ତ୍ର ଟେକ୍ନିସିଆନ୍ ସହାୟତାରେ ପ୍ରତିଟି ଗତିବିଧି ଉପରେ ରଖାଯାଇଛି ନଜର। ଯାଞ୍ଚ ବେଳେ କୌଣସି ସନ୍ଦିଗ୍ଧ ନଜରକୁ ଆସିଲେ ତୁରନ୍ତ ସେଠାରେ ଆର୍ପିଏଫ୍ ଯବାନମାନେ ପହଞ୍ଚି ଯାଉଛନ୍ତି। ଯେକୌଣସି ସ୍ଥାନରେ ଯଦି କୌଣସି ଦୁର୍ବୃତ୍ତ କିମ୍ବା କୌଣସି ସନ୍ଦିଗ୍ଧ ବ୍ୟକ୍ତି ଯଦି ରେଲୱେ ଏରିଆ ଭିତରେ, ରେଲୱେ ପ୍ରିମିସେସ୍ ଭିତରେ ଅନଧିକାର ପ୍ରବେଶ କରେ, ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ଧରିବା ଦରକାର, ଆଉ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ରେଲୱେ ଆର୍ପିଏଫ୍ ତରଫରୁ। ପୁରୀ ହେଉଛି ଅନ୍ତର୍ଜାତୀୟ ମାନର ରେଳ ଷ୍ଟେସନ, ଆତଙ୍କବାଦୀଙ୍କ ଟାର୍ଗେଟରେ ବି ରହିଛି ଏହି ଷ୍ଟେସନ। ଅତୀତରେ ଟ୍ରେନ୍ ପୋଡ଼ି ଭଳି ଘଟଣା ମଧ୍ୟ ଏଠାରେ ଘଟିଛି। ଲକ୍ଡାଉନ୍ ସମୟରେ ଏହାର ସୁରକ୍ଷା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ, ତେଣୁ ଏଭଳି ସମୟରେ ଡ୍ରୋନ୍ ସର୍ଭେଲାନ୍ସ ଆର୍ପିଏଫ୍ର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।